ଏପର୍ଯ୍ୟନ୍ତ ଓଡ଼ିଶାରୁ ଆମର ଯେଉଁ ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିଲା, ଆମର ନାଇଜେରିଆର ଜଣେ ଆସିଥିଲେ ଆଉ ଜଣେ ଜଗତସିଂହପୁରରୁ ଯାଇଥିଲେ, ସେ ଦୁଇ ଜଣ ଯେଉଁ ପଜିଟିଭ୍ ଆସିଲେ ଓମିକ୍ରନ୍ ପାଇଁ, ତାଙ୍କୁ ଆମେ କଟକ ଜିଲ୍ଲାରେ ଯେଉଁ ନାଇଜେରିଆରୁ ଯେଉଁ ଲୋକ ଭଦ୍ରଲୋକ ଆସିଥିଲେ ତାଙ୍କୁ ଆମେ ଅଶ୍ୱିନୀରେ ରଖିଛୁ, ତାଙ୍କର କୌଣସି ସିମ୍ପଟମ୍ ନାହିଁ ଆଉ ଆମେ ଷ୍ଟେଟ୍ର ଇନ୍ଷ୍ଟ୍ରକ୍ସନ୍ ଅନୁସାରେ ଆମକୁ ଯାହା ଲାଗୁଛି 10 ଦିନ ଭିତରେ ତାଙ୍କୁ ଡିସଚାର୍ଜ କରିଦେବୁ। ସାର୍, ଆଉ ଜଣେ ଯେଉଁ କଥା କୁହାଯାଉଛି ଯେ କଟକରୁ ଆଉ ଜଣେ ମଧ୍ୟ ଚିହ୍ନଟ ହୋଇଛନ୍ତି, ସେ ବ୍ୟକ୍ତିଙ୍କର କ'ଣ କିଛି ଜଣାପଡ଼ୁଛି, କେଉଁଠି ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି? ନାଇଁ, କଟକର ନୁହଁ, ସେ ଆକ୍ଚୁଆଲି ଜଗତସିଂହପୁରର, ଜଗତସିଂହପୁରରୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିଲା, ସେ ମଧ୍ୟ ପଜିଟିଭ୍ ଆସିଛନ୍ତି, ତାଙ୍କର ଚିକିତ୍ସା ତାଙ୍କର ସେଇଠି ହେଉଛନ୍ତି ଜଗତସିଂହପୁରରେ। ସାର୍, ଆମର କେବଳ ଗୋଟେ ବିଷୟ ଜାଣିବାର ଅଛି ଯେ ବର୍ତ୍ତମାନ ଯେଉଁ ସ୍ଥିତି ରହିଲା, ତ ଏ ସ୍ଥିତିକୁ ଦେଖି ସ୍ୱାସ୍ଥ୍ୟ ବିଭାଗ, ବିଶେଷ କରି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କ'ଣ କ'ଣ ପଦକ୍ଷେପ ଆଗକୁ ନେବ? ଆମେ ମାନେ ଯେଉଁ ଟେଷ୍ଟିଂ ବଢ଼େଇବୁ, ଭ୍ୟାକ୍ସିନେସନ୍ ଆଉ ଟିକେ ରାପିଡ଼୍ କରିବୁ ଆଉ ଲୋକମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ଅନୁରୋଧ କରୁଛୁ ଯେ ସେମାନେ ଯେଉଁଟା ଆମ ହାତରେ ଅଛି, ଲାଇକ୍ କୋଭିଡ୍ ବିହେଭିଅର୍ ମାନେ ଇଏ କରିବେ, ମାସ୍କ ପିନ୍ଧିବେ, ହାତ ଧୋଇବେ, ସୋସିଆଲ୍ ଡିଷ୍ଟାନ୍ସିଂ କରିବେ, ସେଇଟା କରନ୍ତୁ ଆଉ ଭ୍ୟାକ୍ସିନେସନ୍ଟା ନିଶ୍ଚୟ ନିଅନ୍ତୁ। କାହିଁକିନା ଆମ ହାତରେ ଗୋଟିଏ ଜିନିଷ, ଗୋଟିଏ ଅସ୍ତ୍ର ଅବିକା ଅଛି, ଭ୍ୟାକ୍ସିନ୍। ଆମେ ଜାଣିନୁ ଏପର୍ଯ୍ୟନ୍ତ ଯେ ତା ଓମିକ୍ରନ୍ ଭାଇରସ୍ର ଟ୍ରିଟମେଣ୍ଟ ଆକ୍ଚୁଆଲ୍ କ'ଣ। ଏପର୍ଯ୍ୟନ୍ତ ଯେଉଁ ଲୋକ ଆଫେକ୍ଟେଡ଼୍ ହୋଇଛନ୍ତି ସେ ଖାଲି ଆମେ ଥଣ୍ଡା ଜ୍ୱର ଔଷଧ ତାଙ୍କୁ ଦିଆହେଇଛି, ତେଣୁ ସେଥିରେ ସେ ଠିକ୍ ହୋଇଯାଇଛନ୍ତି, କିନ୍ତୁ ତା ମାନେ ନୁହଁ ଯେ କେହି ସିରିୟସ୍ ହେବେନି। ସେମାନଙ୍କର ଆମେ ଫାର୍ଷ୍ଟ ଦିନ ଯେଉଁ ଟେଷ୍ଟ କରିଥିଲୁ ସମସ୍ତେ ନେଗେଟିଭ୍ ଆସିଥିଲେ, 7 ଜଣଙ୍କର କରିଥିଲୁ, 6 ଜଣ ହୋଟେଲ୍ର ଏମ୍ପ୍ଲୟି ଯେଉଁମାନେ ଡାଇରେକ୍ଟ କଣ୍ଟାକ୍ଟରେ ଥିଲେ, ଆଉ ଜଣେ ଥିଲେ ତାଙ୍କ ଶଳା, ସିଏ ବି ନେଗେଟିଭ୍ ଆସିଥିଲେ। ଆଜି ଆଉ ଥରେ ତାଙ୍କର ସମସ୍ତଙ୍କର ଟେଷ୍ଟିଂ ପାଇଁ ଯାଇଛି, ଆଣ୍ଟିଜେନ୍ରେ ସେମାନେ ନେଗେଟିଭ୍ ଅଛନ୍ତି, ଆର୍ଟିପିସିଆର୍ ଟେଷ୍ଟ ବି ତାଙ୍କର ଯାଇଛି, ତେଣୁ ମୋଷ୍ଟ ପ୍ରୋବାବ୍ଲି କେହି ବି ସିମ୍ପଟମ୍ ନାହିଁ ଆଣ୍ଡ ମୋଷ୍ଟ ପ୍ରୋବାବ୍ଲି ସେମାନେ ନେଗେଟିଭ୍ ହିଁ ଆସିବେ। ସାର୍, ବର୍ତ୍ତମାନ ଗୋଟେ ଯେହେତୁ ଚିହ୍ନଟରେ 2 ଜଣ ଲୋକମାନେ ପ୍ୟାନିକ୍ ହେବାଟା ସ୍ୱାଭାବିକ, ତେଣୁ ଆପଣ ଲୋକମାନଙ୍କୁ କ'ଣ ମେସେଜ୍? ନାଇଁ, ଆମେ କହିବୁ କି ବିଲକୁଲ ହିଁ ପ୍ୟାନିକ୍ ହେବାର କିଛି ରିଜନ୍ ନାହିଁ। ଆମେ ଯାହା ମାନେ ବାହାର କଣ୍ଟ୍ରିର ଡେଟା ପାଉଛୁ ଯେ ଲୋକ ମ୍ୟାକ୍ସିମମ୍ ଲୋକ ହସ୍ପିଟାଲାଇଜ୍ ହେଉନାହାନ୍ତି, ଆଉ ତେଣୁ ଯାହା ମାଇନର ସିମ୍ପଟମ୍ରେ ହେଇଯାଉଛି, ଆଉ ଆମେ ବି ଏଇ ଯେଉଁ ନାଇଜେରିଆରୁ ଯେଉଁ ଭଦ୍ରଲୋକ ଆସିଛନ୍ତି ସେଇଥିରେ ଆମେ ଦେଖିବାକୁ ବି ପାଇଲୁ ଯେ ତାଙ୍କର କୌଣସି ସିମ୍ପଟମ୍ ନାହିଁ, ଆଉ ସେ ଆରାମରେ ଏବେ ତାଙ୍କ ଘରକୁ ଯିବା ଭଳିଆ ଷ୍ଟେଜ୍ ଆସିଲାଣି, କିନ୍ତୁ ଆମେ ୱେଟ୍ କରୁଛୁ ହସ୍ପିଟାଲ ମାନେ ଷ୍ଟେଟ୍ର ଇନ୍ଷ୍ଟ୍ରକ୍ସନ୍ ଆସିଲା ପରେ ତାଙ୍କୁ ସେ 7 ଦିନରୁ 10 ଦିନ ଭିତରେ ଡିସଚାର୍ଜ କରିବୁ। ଅନ୍ୟ ଦେଶ ଆଫ୍ରିକାନ୍ କଣ୍ଟ୍ରିରୁ ସିଏ ବି ଆସିଛନ୍ତି, ତେଣୁ ମାନେ ଆମେ ଭ୍ୟାକ୍ସିନ୍ ଏଇଥିପାଇଁ କହିବାକୁ ଚାହୁଁଛୁ କି ଯାହା ଦେଖୁଛୁ ଯେ ଆଫ୍ରିକାନ୍ କଣ୍ଟ୍ରିରେ ବେଶୀ ରାପିଡ଼୍ ସ୍ପ୍ରେଡ଼୍ ହେଉଛି, କାହିଁକିନା ଭ୍ୟାକ୍ସିନେସନ୍ ତାଙ୍କର କମ୍ପ୍ଲିଟ୍ କିଛି ହେଇନି, ହାର୍ଡ଼ଲି 10ରୁ 15% 20% ଭ୍ୟାକ୍ସିନେଟ୍ ହେଇଛନ୍ତି, ସେଇଥିପାଇଁ ସେଇଠି ବେଶୀ ଦେଖାଯାଉଛି। ତେଣୁ ଆମର ଯେହେତୁ ଏତେ ରାପିଡ଼୍ ଭ୍ୟାକ୍ସିନେସନ୍ ଆମର ହେଇଛି, ଆମର ସେ ଦେଶ ଭଳିଆ ଷ୍ଟେଜ୍ ଆସିବନି ବୋଲି ଆମେ ଆଶା କରୁଛୁ।